ହାତରେ ବୋଲିଂ, କାନ୍ଧ ଏବଂ ବେକ ମଝିରେ ବ୍ୟାଟ୍ ଧରି ବ୍ୟାଟିଂ। ଚର୍ଚ୍ଚାରେ ଜାମ୍ମୁ କାଶ୍ମୀରର ଏହି ପାରା କ୍ରିକେଟର ଅମୀର ହୁସେନ ଲୋନ। କ୍ରିକେଟର ଅମୀର ହୁସେନ ଆମ ସମସ୍ତଙ୍କ ପାଇଁ ପ୍ରେରଣା। କ୍ରିକେଟର ଅମୀର ହୁସେନଙ୍କୁ ସହାୟତା ଯୋଗାଇଦେବ ଆଦାନୀ ଫାଉଣ୍ଡେସନ। ଆଦାନୀ ଗ୍ରୁପ ଚେୟାରମ୍ୟାନ ଗୌତମ ଆଦାନୀଙ୍କ ଏହି ଏକ୍ସ ପୋଷ୍ଟ ପରେ ନିଜର ଉଜ୍ଜଳ ଭବିଷ୍ୟତ ନେଇ ଦିବ୍ୟାଙ୍ଗ କ୍ରିକେଟର ଅମୀର ହୁସେନ ଲୋନ୍ଙ୍କ ମନରେ ଆଶା ସଞ୍ଚାର ହୋଇଛି। ନିଜର ଏକ୍ସ ପୋଷ୍ଟରେ ଅମୀରଙ୍କ ସାହସ ଏବଂ ଖେଳ ପ୍ରତି ଥିବା ନିଷ୍ଠାକୁ ସଲାମ କରିଛନ୍ତି ଗୌତମ ଆଦାନୀ। ଖୁବ୍ ଶୀଘ୍ର ଆଦାନୀ ଫାଉଣ୍ଡେସନ ଅମୀରଙ୍କୁ ଯୋଗାଯୋଗ କରିବା ସହିତ ସମସ୍ତ ପ୍ରକାରର ସହାୟତା ଯୋଗାଇଦେବ ବୋଲି କହିଛନ୍ତି ଗୌତମ ଆଦାନୀ। बयान नहीं कर सकता हूँ कि मैं आज कितना खुश हुआ जब मुझे ये पता चला कि अडानी साहब ने हमारे ट्वीट किया, तो मुझे एक अंदर की हम जो हमारे गांव है गरीब, मतलब गरीब इलाका है, लेकिन उन्होंने जब ट्वीट किया तो मुझे ऐसा लगा कि बहुत खुश हुआ, महसूस हुआ, मुझे बहुत खुशी मिल गई और मैं सर को बहुत बहुत शुक्रिया और थैंक यू कहना चाहता हूँ, उन्होंने मुझे याद किया। ଜାମ୍ମୁ କାଶ୍ମୀରର 34 ବର୍ଷୀୟ ଅମୀର ହୁସେନ ପାରା କ୍ରିକେଟ ଟିମ୍ର ଅଧିନାୟକ। 2013 ମସିହାରୁ ସେ ପେସାଦାର କ୍ରିକେଟ ଖେଳାଳି ଭାବେ ଖେଳି ଆସୁଛନ୍ତି। ତାଙ୍କ କ୍ରିକେଟ ଖେଳିବାର ଷ୍ଟାଇଲ ମଧ୍ୟ ନିଆରା। ଯେତେବେଳେ 8 ବର୍ଷର ସେ ହୋଇଥିଲେ, ତାଙ୍କ ବାପାଙ୍କ ମିଲ୍ରେ ଦୁର୍ଘଟଣାରେ ଉଭୟ ହାତ ହରାଇଥିଲେ ଅମୀର। ମାତ୍ର ସେ ନିଜର ଆଶା ହରାଇ ନଥିଲେ। କଠିନ ପରିଶ୍ରମ ବଳରେ ସେ ଆଜି ଏଠାରେ ପହଞ୍ଚି ପାରିଛନ୍ତି। आज भी उसको मैं महसूस कर रहा हूँ, जब मेरी अंदर की जो क्षमता वो ख़त्म हो चुकी थी, जब मैंने सचिन सर को देखा उस राग के बीच में से, और वहाँ से मेरी जो क्रिकेट का फिर से शुरुआत की, स्ट्रगल की, लेकिन आज मैं बहुत खुश हूँ जिस तरह की सचिन सर ने हमें अप्रिशिएट किया है। मैं बहुत उत्साहित हूँ कि सचिन सर के साथ इंशाल्लाह कब मुलाकात होगी, और मैं बहुत वेट कर रहा हूँ, और ये मैं फीलिंग बयान नहीं कर सकता हूँ, मैं कितना खुश हूँ और मैं बेसब्री से इंतज़ार करता हूँ। ବିନା ହାତରେ ଅମୀରଙ୍କ କ୍ରିକେଟ ଖେଳ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ତାଙ୍କୁ ନେଇ ଏକ ଚଳଚ୍ଚିତ୍ର ମଧ୍ୟ ନିର୍ମାଣ ହେଉଛି। ସୁଯୋଗ ମିଳିଲେ ସେ ସଚିନ ଏବଂ ବିରାଟ କୋହଲିଙ୍କୁ ଦେଖା କରିବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।